ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନବୀନ କାର୍ଡର ଶୁଭାରମ୍ଭ ଉପକୃତ ହେବେ ଓଡ଼ିଶାର 90% ଲୋକ। ଦ୍ୱିତୀୟ ଟେଷ୍ଟ ପାଇଁ ଭାରତୀୟ ଟିମ୍ ସହିତ ସାମିଲ ହେଲେ ଆବେଶ ଖାନ। ଭକ୍ତି ଦେଖେ ନାହିଁ ଧର୍ମ, ପ୍ରଭୁ ଶ୍ରୀରାମଙ୍କ ପାଇଁ ମୁମ୍ବାଇରୁ ଅଯୋଧ୍ୟାକୁ ଚାଲି ଚାଲି ଆସିଲେ ମୁସଲିମ ମହିଳା। 10ଟି ବ୍ୟାଙ୍କର ବଡ଼ ଘୋଷଣା, ବଢ଼ିଲା ସ୍ଥାୟୀ ଜମା ସୁଧ ହାର, ଗ୍ରାହକଙ୍କୁ ମିଳିବ ଅଧିକ ରିଟର୍ଣ୍ଣ। ଭାରତୀୟ ନୌସେନା ଅଧିକାରୀଙ୍କ କାନ୍ଧରେ ଲାଗିବ ଶିବାଜୀଙ୍କ ରାଜମୁଦ୍ରା, ନେଭି ଲଞ୍ଚ କଲା ନୂଆ ଆପ୍ଲେଟ୍। ବଢ଼ିଲା ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନାଙ୍କ କାର୍ଯ୍ୟକାଳ, ଆଉ 6 ମାସ ବୃଦ୍ଧି କଲେ ରାଜ୍ୟ ସରକାର। କ୍ରିକେଟ ଖେଳିବା ପଡ଼ିଲା ମହଙ୍ଗା, ବ୍ୟାଟିଂ ବେଳେ ମୁହଁ ମାଡ଼ି ତଳେ ପଡ଼ିଗଲେ ନର୍ଲା ବିଧାୟକ। ବାକି ତମ ପଡ଼ା କୋଅପରେଟିଭ ବ୍ୟାଙ୍କରୁ ଡକାୟତି, ଲକର ତାଡ଼ି 15 ଲକ୍ଷ ଟଙ୍କା ଲୁଟି ନେଲେ ଲୁଟେରା। ରାଜଧାନୀରେ ଚାଞ୍ଚଲ୍ୟ, ଫିଲ୍ମ ଷ୍ଟାଇଲରେ ଓଲା ଡ୍ରାଇଭରକୁ ଅପହରଣ। ପ୍ରକାଶ ପାଇଲା +2 ପରୀକ୍ଷା ଟାଇମ୍ ଟେବୁଲ୍, ଜାନୁଆରୀ 2ରୁ ଆରମ୍ଭ ହେବ ପ୍ରାକ୍ଟିକାଲ। ସିଆଇଏସ୍ଏଫ୍କୁ ମିଳିଲା ପ୍ରଥମ ମହିଳା ମହାନିର୍ଦ୍ଦେଶକ, ପଦ ସମ୍ଭାଳିବେ ନୀନା ସିଂ। 3ଟି ଗୁରୁତ୍ୱପୂର୍ଣ୍ଣ ବ୍ୟାଙ୍କର ତାଲିକା ପ୍ରକାଶ କଲା ଆର୍ବିଆଇ, କେଉଁ ବ୍ୟାଙ୍କ ଗ୍ରାହକଙ୍କ ପାଇଁ ସବୁଠାରୁ ଅଧିକ ସୁରକ୍ଷିତ। ରାଜ୍ୟସଭାର ସଦସ୍ୟ ହେବେ ନାହିଁ ଏପି ନେତା ରାଘବ ଚଢ଼ା, ଖାରଜ ହେଲା ଅନୁରୋଧ। ପ୍ରଦୂଷଣ ଯାଞ୍ଚରେ ହେବ ଭିଡ଼ିଓ 2 ସପ୍ତାହ ମଧ୍ୟରେ ଲାଗୁ ହେବ ନୂଆ ନିୟମ।